ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ମାର୍ଚ୍ଚ 2025 କିପରି ରହିବାକୁ ଯାଉଛି, ଏହି ମାର୍ଚ୍ଚ ମାସରେ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ଆଜିର ଏହି ଭିଡ଼ିଓରେ ଆମେମାନେ ବୃଷ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ମାର୍ଚ୍ଚ 2025ରେ, ସେ ବିଷୟରେ ବିସ୍ତାର ରୂପରେ ଜାଣିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା, ନବଗ୍ରହ କେଉଁ ଫଳ ପ୍ରଦାନ କରିବାରେ ସକ୍ଷମ ହେବେ। ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ତ ବନ୍ଧୁମାନେ, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଦ୍ୱିତୀୟ ରାଶି ହେଉଛି ବୃଷ ରାଶି ଏବଂ ବୃଷ ରାଶିର ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ତ ଶୁକ୍ର ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି, ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ, ପଞ୍ଚମ ଭାବରେ ବିରାଜମାନ ଅଛନ୍ତି କେତୁ, ଦଶମ ଭାବରେ ବିରାଜମାନ ଅଛନ୍ତି ଶନି ଏବଂ ସୂର୍ଯ୍ୟ ଏବଂ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ରାହୁ, ବୁଧ ଏବଂ ଶୁକ୍ର। ତ ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ମାର୍ଚ୍ଚ 2025ରେ। ତ କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ଶୁକ୍ର ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ମାର୍ଚ୍ଚ ମାସରେ ଶୁକ୍ରଙ୍କର କୌଣସି ରାଶି ପରିବର୍ତ୍ତନ ମଧ୍ୟ ହେବାର ନାହିଁ। ଏହା ବ୍ୟତୀତ କୁଣ୍ଡଳୀରେ ଏକାଦଶ ଭାବଟିକୁ ବହୁତ ହିଁ ଶୁଭ ମାନାଯାଇଥାଏ, କାରଣ ଏକାଦଶ ଭାବଟି ହୋଇଥାଏ ଲାଭର ଭାବ, ଇଚ୍ଛା ପୂର୍ତ୍ତିର ଭାବ। ତ ବନ୍ଧୁମାନେ, ଶୁକ୍ରଙ୍କର ସ୍ଥିତି ଏଠାରେ ବହୁତ ଭଲ ରହିଛି, ବୁଧଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହିଛି, ଶନି ମଧ୍ୟ କେନ୍ଦ୍ରରେ ବିରାଜମାନ ଅଛନ୍ତି। ତ ମାର୍ଚ୍ଚ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ହିଁ ଭଲ ରହିବ। ଆମର ସ୍ୱାସ୍ଥ୍ୟ ସେତେବେଳେ ଖରାପ ହୋଇଥାଏ ଯେତେବେଳେ ଆମ ରାଶିର ଅଧିପତି ତୃତୀୟ, ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଭାବରେ ଗୋଚର କରିଥାନ୍ତି। ରାଶିର ଅଧିପତି ବ୍ୟତୀତ ଆମର ପଞ୍ଚମ ଭାବର ଅଧିପତି ଏବଂ ନବମ ଭାବର ଅଧିପତିଙ୍କର ସ୍ଥିତି ଯେତେବେଳେ ଖରାପ ରହିଥାଏ, ସେତେବେଳେ ମଧ୍ୟ ସ୍ୱାସ୍ଥ୍ୟ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ମାତ୍ର ଯେହେତୁ ସମସ୍ତ ଗ୍ରହମାନଙ୍କର ସ୍ଥିତି ବହୁତ ଭଲ ରହିଛି, ତ ମାର୍ଚ୍ଚ ମାସରେ ଆପଣଙ୍କର କୌଣସି ବି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯାଉ ନାହିଁ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା କରିବାର ଆପଣଙ୍କର କୌଣସି ଆବଶ୍ୟକତା ନାହିଁ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ମାର୍ଚ୍ଚ 2025ରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ମାର୍ଚ୍ଚ ମାସଟି। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଶିକ୍ଷାର ଭାବ। ଆପଣଙ୍କ ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ, ଯିଏକି ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି କେତୁ। ତ କେତୁ ହେଉଛନ୍ତି ମୁଣ୍ଡବିହୀନ ଗ୍ରହ, ସେଥିପାଇଁ କେତୁ ଆପଣଙ୍କର ଯେଉଁ ପଞ୍ଚମ ଭାବରେ ରହିଛନ୍ତି, ସେଥିପାଇଁ ଆପଣଙ୍କର ମାଇଣ୍ଡ ଡିଷ୍ଟ୍ରାକ୍ଟ ହେବ, ଆପଣ ଅନ୍ୟମନସ୍କ ରହିବେ, ପାଠ ପଢ଼ାରେ ଆପଣଙ୍କର ମନ ଲାଗିବ ନାହିଁ, ପାଠ ପଢ଼ିବା ବେଳେ ଆପଣ ଅନ୍ୟମନସ୍କ ରହିବେ ଏବଂ ଆପଣଙ୍କ ମଧ୍ୟରେ ଆପଣଙ୍କର ପାଠ ପଢ଼ାକୁ ନେଇକି ଅସନ୍ତୁଷ୍ଟି ମଧ୍ୟ ଦେଖାଦେବ। ମାତ୍ର କେତୁ ଆପଣଙ୍କର ପଞ୍ଚମ ଭାବରେ ଥିଲେ ମଧ୍ୟ ଆପଣଙ୍କର ପଞ୍ଚମ ଭାବର ଅଧିପତି ଯେହେତୁ ଭଲ ସ୍ଥିତିରେ ଅଛନ୍ତି, ସେଥିପାଇଁ ମାର୍ଚ୍ଚ ମାସରେ ଆପଣଙ୍କର ପାଠପଢ଼ାର ସ୍ଥିତି ଭଲ ରହିବ। ମାର୍ଚ୍ଚ ମାସରେ ଯଦି ଆପଣଙ୍କର କୌଣସି ଏକ୍ଜାମ ଅଛି, ତ ଏକ୍ଜାମରେ ଆପଣଙ୍କୁ ଶୁଭ ଫଳ ମିଳିବ, କାରଣ ବୁଧ ଆପଣଙ୍କର ଏକାଦଶ ଭାବରେ ରହି ନିଜର ସ୍ୱଗୃହ ପଞ୍ଚମ ଭାବକୁ ଦେଖୁଛନ୍ତି। ସୂର୍ଯ୍ୟ ମଧ୍ୟ ଆପଣଙ୍କର ଏକାଦଶ ଭାବକୁ ଆସିବା ପରେ ଆପଣଙ୍କର ପଞ୍ଚମ ଭାବକୁ ଦେଖିବେ। ଯାହାଫଳରେ ଆପଣଙ୍କର ମାଇଣ୍ଡ ଯେଉଁ ଡାଇଭର୍ଟ ହେଉଛି, ତ ମାଇଣ୍ଡରେ ଆପଣଙ୍କର ଟିକେ ସ୍ଥିରତା ଆସିବ। ତ 18 ମଇ 2025 ପର୍ଯ୍ୟନ୍ତ କେତୁ ଆପଣଙ୍କର ପଞ୍ଚମ ଭାବରେ ରହିବେ। ତ କେତୁଙ୍କର ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ପଶୁପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କ ଆଖପାଖରେ ଯେଉଁ କୁକୁର ଅଛନ୍ତି, ସେମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଉପରେ କେତୁଙ୍କର ଦୁଷ୍ପ୍ରଭାବ କମ ହୋଇଯିବ ଏବଂ ଆପଣଙ୍କୁ ଶୁଭଫଳ ମିଳିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ମାର୍ଚ୍ଚ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କର ସନ୍ତାନର ଭାବ। ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ, ଯିଏକି ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି। ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ଶୁକ୍ର ମଧ୍ୟ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି। ତ ଆପଣଙ୍କର ପଞ୍ଚମ ଭାବର ଅଧିପତି ଏବଂ ପ୍ରଥମ ଭାବର ଅଧିପତି ଏକତ୍ର ଅଛନ୍ତି। ତ ମାର୍ଚ୍ଚ ମାସଟି ଆପଣଙ୍କର ପ୍ରେମ ଜୀବନକୁ ନେଇ ସର୍ବଶ୍ରେଷ୍ଠ ରହିବ। ଏମିତିକି ଯଦି ଆପଣଙ୍କ ପ୍ରେମ ଜୀବନରେ ପୂର୍ବରୁ କିଛି ସମସ୍ୟା ରହିଥିଲା, ତ ସେହି ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଆପଣଙ୍କ ମଧ୍ୟରେ ଭଲ ପାଇବା ବଢିବ, ବୁଝାମଣା ମଧ୍ୟ ଭଲ ରହିବ, ଆପଣଙ୍କ ମଧ୍ୟରେ କନେକ୍ସନ ଷ୍ଟ୍ରଙ୍ଗ ହେବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ମାର୍ଚ୍ଚ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କ ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ। ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବିରାଜମାନ ଅଛନ୍ତି। ଦ୍ୱିତୀୟ ଭାବଟି ମଧ୍ୟ କୁଣ୍ଡଳୀରେ ବହୁତ ଭଲ ହୋଇଥାଏ, କାରଣ ଦ୍ୱିତୀୟ ଭାବଟି ହୋଇଥାଏ ଧନର ଭାବ, କୁଟୁମ୍ବର ଭାବ ଏବଂ ବାଣୀର ଭାବ। ତ ମଙ୍ଗଳଙ୍କର ସ୍ଥିତି ଦ୍ୱିତୀୟ ସ୍ଥାନରେ ବହୁତ ଭଲ ରହିଛି। ଏହା ସହିତ ଶନି ଏବଂ ସୂର୍ଯ୍ୟଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ସପ୍ତମ ଭାବ ଉପରେ ରହୁଛି। ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ସପ୍ତମ ଭାବ ଉପରେ ରହୁଛି, ତ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଏବଂ ଆପଣଙ୍କର ସପ୍ତମାଧିପତି ଯେହେତୁ ଦ୍ୱିତୀୟ ଭାବରେ ଧନ ସ୍ଥାନରେ ଅଛନ୍ତି, ତ ଆପଣଙ୍କର ଲାଇଫ ପାର୍ଟନରଙ୍କର କ୍ୟାରିୟରରେ ଗ୍ରୋଥ ଆସିବ। ଆପଣଙ୍କର ଲାଇଫ ପାର୍ଟନର କୌଣସି ନୂଆ କାର୍ଯ୍ୟର ଆରମ୍ଭ କରିପାରନ୍ତି। ତାଙ୍କର ମନକୁ କୌଣସି ନୂଆ ନୂଆ ଆଇଡିଆସ୍ ଆସିପାରେ, କିମ୍ବା ଆପଣ ଦୁଇ ଜଣ ମିଶି ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରନ୍ତି। ତ ମାର୍ଚ୍ଚ ମାସରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ମାତ୍ର ଶନିଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ସପ୍ତମ ଭାବରେ ରହୁଛି, ତ ଆପଣଙ୍କର ଲାଇଫ ପାର୍ଟନର ଟିକେ ଜିଦ୍ଦି ସ୍ୱଭାବର ହୋଇପାରନ୍ତି। ମାତ୍ର ଏହାର କୌଣସି ବି ଖରାପ ପ୍ରଭାବ ଆପଣଙ୍କର ବୈବାହିକ ଜୀବନ ଉପରେ ପଡ଼ିବ ନାହିଁ। ଏବେ ଆସନ୍ତୁ ଜାଣିନେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ମାର୍ଚ୍ଚ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ। ତ ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ଶନିଦେବ, ଯିଏକି ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି। ଦଶମ ଭାବଟି ମଧ୍ୟ ଶନିଙ୍କର ସ୍ୱଗୃହ। ତ ଶନି ନିଜର ସ୍ୱଗୃହରେ ହିଁ ବିରାଜମାନ ଅଛନ୍ତି। ତ ଶନିଙ୍କର ସ୍ଥିତି ଏଠାରେ ବହୁତ ଭଲ ଅଛି। ମାତ୍ର 29 ମାର୍ଚ୍ଚକୁ ଶନି ଦଶମ ଭାବରୁ ଏକାଦଶ ଭାବକୁ ଚଳନ କରିବେ, ଲାଭ ସ୍ଥାନକୁ ଚଳନ କରିବେ। ତ ଭାଗ୍ୟ ଆପଣଙ୍କର ବହୁତ ଭଲ ରହିଛି, କାରଣ 29 ମାର୍ଚ୍ଚରେ ଯେତେବେଳେ ଶନି ନିଜର ରାଶି ପରିବର୍ତ୍ତନ କରିବେ, ତ ସେତେବେଳେ ମଧ୍ୟ ଶନି ଆପଣଙ୍କର ଲାଭ ସ୍ଥାନକୁ ଚଳନ କରିବେ। ତ ତାପରେ 2.5 ବର୍ଷ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କ ମନରେ ଅଧିକ ରୋଜଗାର ପାଇଁ ଆପଣଙ୍କ ମନକୁ ବହୁତ ଆଇଡିଆଜ ଆସିବ। ଅଲଗା ଅଲଗା ସ୍ରୋତରୁ ଆପଣ କେତେ ଇନକମ କରିପାରିବେ, ସେ ବିଷୟରେ ଆପଣ ଚିନ୍ତା କରିବେ। ଆପଣ ଚିନ୍ତା କରିବା ସହିତ ଆପଣ ତାହାକୁ କାର୍ଯ୍ୟରେ ମଧ୍ୟ ପରିଣତ କରିବେ ଏବଂ ସେଥିରେ ଆପଣ ସଫଳ ମଧ୍ୟ ହେବେ। ଏହା ସହିତ ଆପଣ କୌଣସି ସୁଧ ହାରରେ ମଧ୍ୟ ଆପଣଙ୍କୁ କିଛି ଲାଭ ପ୍ରାପ୍ତି ହୋଇପାରେ। ବୃହସ୍ପତି ମଧ୍ୟ ନବମ ଦୃଷ୍ଟିରେ ଆପଣଙ୍କର ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି, ଯାହା ଫଳରେ ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ସାଥ ଦେବ। ତ ଆପଣ ଯଦି କିଛି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କିଛି ନୂତନ ଜିନିଷ ଆପଣ କିଣାକିଣି କରିବାକୁ ଚାହୁଁଛନ୍ତି, ଆପଣଙ୍କର କୌଣସି ମିଟିଂ କିମ୍ବା ଡିଲ୍ ରହିଛି, ତ ଆପଣ ବିନା ଚିନ୍ତାରେ ସେସବୁ କରିପାରିବେ, କାରଣ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର, ଆପଣଙ୍କର କାର୍ଯ୍ୟକ୍ଷେତ୍ର କିପରି ରହିବ ମାର୍ଚ୍ଚ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ ଏବଂ ଆପଣଙ୍କ ଦଶମ ଭାବର ଅଧିପତି ଶନି ଆପଣଙ୍କର ଦଶମ ଭାବରେ ହିଁ ବିରାଜମାନ ଅଛନ୍ତି। ଶନିଙ୍କର ସ୍ଥିତି ଏଠାରେ ବହୁତ ଭଲ ରହିଛି। 29 ମାର୍ଚ୍ଚକୁ ଶନି ଯେତେବେଳେ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ, ତ ଦଶମ ଭାବର ଅଧିପତି ହୋଇ ଶନି ଆପଣଙ୍କର ଲାଭ ସ୍ଥାନରେ ଗୋଚର କରିବେ, ଯାହାଫଳରେ 29 ମାର୍ଚ୍ଚ ପରେ ଆପଣଙ୍କର ପ୍ରମୋସନର ମଧ୍ୟ ଯୋଗ ବନୁଛି। ଏବଂ ଯଦି ଆପଣଙ୍କ ନିକଟରେ କୌଣସି ଚାକିରି ବାକିରି ନାହିଁ, ତ 29 ମାର୍ଚ୍ଚ ପରେ ଆପଣଙ୍କୁ ଚାକିରି ମିଳିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଛି। ସେଥିପାଇଁ ଆପଣ ନିଜର ଚେଷ୍ଟା ଜାରି ରଖିବା ଉଚିତ। 29 ମାର୍ଚ୍ଚ ପରେ ଆପଣଙ୍କର କ୍ୟାରିୟରରେ ନିଶ୍ଚିତ ଭାବରେ ଗ୍ରୋଥ ଆସିବ, ଆପଣଙ୍କର କ୍ୟାରିୟରରେ ବେଟରମେଣ୍ଟ ଆସିବ, କିଛି ନୂଆ ଜିନିଷ କରିବାର ଚିନ୍ତାଧାରା ଆପଣଙ୍କର ମନକୁ ଆସିବ, ନୂଆ ନୂଆ ଜିନିଷ ଶିଖିବା ପାଇଁ ମଧ୍ୟ ଆପଣଙ୍କ ମନରେ ଆଗ୍ରହ ଆସିବ। ଶନି ଯେତେବେଳେ ଆପଣଙ୍କର ଏକାଦଶ ଭାବକୁ ଆସିବେ, ତ ନିଶ୍ଚିତ ଭାବରେ ଆପଣଙ୍କୁ ଚତୁର୍ଦିଗରୁ ଲାଭ ପ୍ରାପ୍ତି ହେବ, ଆପଣଙ୍କର ଇନକମରେ ଗ୍ରୋଥ ଆସିବ। ମାତ୍ର ସୂର୍ଯ୍ୟ ଯେହେତୁ ଆପଣଙ୍କର ଦଶମ ଭାବରେ ଅଛନ୍ତି, ତ ଆପଣ ନିଜ ଭିତରକୁ ଅହଙ୍କାର ଆସିବାକୁ ଦିଅନ୍ତୁ ନାହିଁ, କାରଣ ଅହଙ୍କାର ହିଁ ବିନାଶର ମୂଳ କାରଣ ହୋଇଥାଏ। ତ ଆପଣ ଯେତେ ସଫଳତା ପାଇଲେ ମଧ୍ୟ, ଯେତେ ଉପରକୁ ଗଲେ ମଧ୍ୟ, ସବୁବେଳେ ନିଜଠାରୁ ଅହଙ୍କାରକୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ, କାରଣ ପ୍ରତ୍ୟେକ ବ୍ୟକ୍ତି ଅହଙ୍କାର ଠାରୁ ଯେତେ ଦୂରରେ ରହିବେ, ସେ ସେତେ ସଫଳତା ଆଡ଼କୁ ଗତି କରିବେ। ଯେତେ ପାରିବେ ନିଜକୁ ଶାନ୍ତ ରଖନ୍ତୁ, ନମ୍ର ରଖନ୍ତୁ ଏବଂ ନିଜର କାମ ଗୁଡ଼ିକୁ ଠିକ ଭାବରେ କରନ୍ତୁ, କାରଣ ଯେତେବେଳେ ବି ସୂର୍ଯ୍ୟ ଦଶମ ଭାବରେ ଥାନ୍ତି, ତ ବ୍ୟକ୍ତି ନିଜକୁ ହିଁ ନିଜର ବସ୍ ଭାବି ନିଜ ହିସାବରେ କାମ କରିବାକୁ ପସନ୍ଦ କରିଥାଏ। ବନ୍ଧୁମାନେ, ଆପଣଙ୍କର ଭାବନା ବଡ଼ ହେବା ଉଚିତ, ମାତ୍ର ମନ ଭିତରକୁ ଅହଙ୍କାର ଆସିବା ଉଚିତ ନୁହେଁ। ତେବେ ପଲିଟିକ୍ସ ଠାରୁ ଯଦି ଆପଣ ଦୂରରେ ରୁହନ୍ତି, ଆପଣଙ୍କ ପାଇଁ ଭଲ ରହିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ମାର୍ଚ୍ଚ 2025ରେ। ଆପଣଙ୍କର ସପ୍ତମ ଭାବଟି ହୋଇଥାଏ ବ୍ୟାପାର ବାଣିଜ୍ୟର ଭାବ। ତ ଆପଣଙ୍କର ସପ୍ତମ ଭାବର ଅଧିପତି ମଙ୍ଗଳ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଧନ ଭାବରେ ବିରାଜମାନ ଅଛନ୍ତି ଏବଂ ବ୍ୟାପାର ବାଣିଜ୍ୟର କାରକ ଗ୍ରହ ବୁଧ ମଧ୍ୟ ଆପଣଙ୍କର ଏକାଦଶ ଭାବରେ ଲାଭ ସ୍ଥାନରେ ବିରାଜମାନ ଅଛନ୍ତି। ତ ବିଜନେସକୁ ନେଇକି ମଧ୍ୟ ମାର୍ଚ୍ଚ ମାସଟି ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ରହିବ, କାରଣ ମଙ୍ଗଳ ଧନ ସ୍ଥାନରେ ଅଛନ୍ତି, ବୁଧ ମଧ୍ୟ ଲାଭ ସ୍ଥାନରେ ଅଛନ୍ତି। ତ ବିଜନେସରେ ଆପଣ ଗ୍ରୋ କରିବେ ଏବଂ ବିଜନେସରେ ଆପଣଙ୍କର ଆର୍ଥିକ ଲାଭ ମଧ୍ୟ ହେବ। ତ ଏବେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହୋଇପାରିବ। ତ ପ୍ରତ୍ୟେକ ଦିନ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ଆପଣ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଗାୟତ୍ରୀ ମନ୍ତ୍ରର ମଧ୍ୟ ଜପ କରନ୍ତୁ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର